नमस्कार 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 मु जंगली टुका सांग मैंने केमती अच भल तो खुशी तो सांग मैंने बर्तन आमे यही वीडियो रे सांग मैंने डांस करिबा कि डांस ना सुकिला काटी डांस कि डांस ना सुकिला काटी डांस रेडी तो सांग मैंने रेडी बर्तन अन करिबा सुकिला काटी डांस ओके तो रेडी तो बस এটা হচ্ছে সাଙ୍ଗମାନେ ଶୁଖିଲା କାଟି এটা କ'ଣ ସାଙ୍ଗମାନେ ନା ଏଇଟା ହେଉଛି ଶୁଖିଲା କାଟି ଠିକ୍ ଅଛି ତ ଠିକ୍ ଅଛି ସାଙ୍ଗମାନେ ବଢ଼ିଆ ତ ବଢ଼ିଆ ଦେଖ এটা হচ্ছে ଶୁଖିଲା କାଟି ଡ୍ୟାନ୍ସ ମଶା ମଶା ସାଙ୍ଗମାନେ ଜଙ୍ଗଲରେ ବହୁତ ମଶା ଅଛନ୍ତି ମଶା ବହୁତ ଚୋବେଇ ଦେଉଛନ୍ତି ସାଙ୍ଗମାନେ ମଶା ଯାକ ୱାଓ ଏଇଟା ହିଁ ସାଙ୍ଗମାନେ ଏଇଟା ହିଁ
ତ ସାଙ୍ଗମାନେ କେମିତି ଲାଗୁଛି ଡ୍ୟାନ୍ସ? ଏହି ଜଙ୍ଗଲି ଷ୍ଟାର ଜଙ୍ଗଲି ଟୁକାର ଡ୍ୟାନ୍ସ କେମିତି ଲାଗୁଛି? ମୁଁ ଜଙ୍ଗଲି ଟୁକା, ଜଙ୍ଗଲି ଷ୍ଟାର ଜଙ୍ଗଲି ଟୁକା, ମୁଁ ଜଙ୍ଗଲି ଟୁକା। ସାଙ୍ଗମାନେ କେମିତି ଲାଗୁଛି ଡ୍ୟାନ୍ସ? ଏହା ହେଉଛି ଶୁଖିଲା କାଟେ ଡ୍ୟାନ୍ସ। ସାଙ୍ଗମାନେ ଭଲ ତ ସବୁ କିଛି ଭଲ ଲାଗୁଛି ତ ଲାଇକ୍ କର, ସବସ୍କ୍ରାଇବ୍ କର ଆଉ କମେଣ୍ଟ କରନ୍ତୁ ସାଙ୍ଗମାନେ। ତାହେଲେ ଖୁସି ଲାଗିବ, ଭଲ ଲାଗିବ, ମଜା ଲାଗିବ। ସାଙ୍ଗମାନେ ନମସ୍କାର, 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 ନମସ୍କାର। ମୁଁ ଜଙ୍ଗଲ ଟୁକା ସାଙ୍ଗମାନେ। ପୁଣି ଆଗକୁ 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 ଆଉ ଗୋଟେ ଭିଡ଼ିଓକୁ ଆମେ ବଢ଼ିବା ଧୀରେ ଧୀରେ। ଓକେ, ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ, ନମସ୍କାର।